Hello, this is Piti Patnaik and welcome to my YouTube channel. Thank you so very much. Firstly, apan mane samaste mate bahut beshi bhal paiba dochanti mate mo vlogs ko mo videos ko mor jahare episodes ashara dochi se sabu ko bahut apan mane praise korchanti bahut blessings dochanti. Thank you so very much for all your cooperation, support and blessings. Actually apan mane kara blessings nathile apan mane support nathile ମୁଁ ଏତେ ବର୍ଷ ଧରିକି ଇଣ୍ଡଷ୍ଟ୍ରିରେ ଟିକିବା ଆଉ ଆପଣମାନଙ୍କର ସେଇ ଯେଉଁ ତାଳି ବା ଆପଣମାନଙ୍କର ତା ସହିତ ଗାଳି ବି ଟିକେ ଟିକେ ଗାଳି ବି ଦିଅନ୍ତି ବେଳେବେଳେ ତ ଏସବୁ ଜିନିଷ କେବେ ବି ପସିବଲ୍ ହେଇନଥାନ୍ତା ଯଦି ଆପଣମାନେ ନ ରୁହନ୍ତେ ମୋ ସହିତ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ଦ୍ୟାଟ୍ ଆଣ୍ଡ ତା ସହିତ ଏବେ ଟ୍ରାଏ କରୁଛି ରେଗୁଲାରଲି ବ୍ଲଗ୍ସ ପକାଇବା ପାଇଁ କି ରେଗୁଲାରଲି ଭିଡ଼ିଓଜ୍ କିଛି ନା କିଛି ଅପଲୋଡ଼ କରିବା ପାଇଁ ଟ୍ରାଏ କରୁଛି ଆଉ ଆପଣମାନେ ସମସ୍ତେ ବହୁତ ବେଶୀ ସପୋର୍ଟ ହିଁ କରୁଛନ୍ତି ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ତା ସହିତ ଆଉ ଗୋଟେ କଥା କହିବି ଯେ ଆଜି ହେଉଛି ସନ୍ଡେ ଆଜି ଆମର ସୁଟିଂ ନାହିଁ ଅଫ୍ ଅଛି ସେଥିରେ କିଛି ମ୍ୟାଣ୍ଡେଟରୀ ନୁହଁ ଯେ କି ସନ୍ଡେରେ ଆମର ସବୁବେଳେ ଅଫ୍ ରୁହେ ହିଁ ରୁହେ ବଟ୍ ଆଜି ଅଫ୍ ଅଛି ତ ଇଟ୍ ଇଜ୍ କାଇଣ୍ଡ ଅଫ୍ ଫନ୍ଡେ ରେଷ୍ଟ ଡେ ବି କହିପାରିବା ତ ଆମେ ଟିକେ ବୁଲାବୁଲି କରିବା ପାଇଁ ପଳେଇ ଆସିଛୁ ଆକ୍ଚୁଆଲି ମୋ ପୁଅର ବହୁତ ଇଚ୍ଛା ହେଉଥିଲା ତା ଭାଇକୁ ଦେଖିବା ପାଇଁ ତା'ର ମାନେ ସେ ବହୁତ ଭଲ ପାଏ ଯେଉଁମାନଙ୍କୁ ତାଙ୍କ ପାଖକୁ ଯିବା ପାଇଁ ସବୁବେଳେ ଖୋଜେ ତ ଆମର ଜଣେ ଫ୍ୟାମିଲି ଫ୍ରେଣ୍ଡ ତାଙ୍କ ପାଖକୁ ଆମେ ଆସିଛୁ କଟକ ତ ସେ ଏଠି କ'ଣ କ'ଣ ସବୁ ମସ୍ତି କରୁଛି ତା ସହିତ ଆମେମାନେ ସମସ୍ତେ ଆମ ସନ୍ଡେ କେମିତି ଏନ୍ଜୟ କରୁଛୁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବାସ୍ ଦେଖନ୍ତୁ ତା'ର ମସ୍ତି ଦେଖନ୍ତୁ ତା ସହିତ ଆମମାନେ କ'ଣ କ'ଣ ସବୁ କରୁଛି ସେଇଟା ବି ଦେଖନ୍ତୁ ଆଉ ରୁହନ୍ତୁ ଆମ ସହିତ ଆଣ୍ଡ ହୋପ୍ଫୁଲି ଆପଣମାନେ ଏଇ ବ୍ଲଗ୍ଟିକୁ ନିଶ୍ଚୟ ଏନ୍ଜୟ କରିବାକୁ ଯାଉଛନ୍ତି ସୋ ଷ୍ଟେ ୱିଥ୍ ମି ଆଣ୍ଡ ଏନ୍ଜୟ ଦ ବ୍ଲଗ୍ କ'ଣ କରୁଛ ଏ କ'ଣ ଅବସ୍ଥା କ'ଣ ହେଇଛି ଘରର ସବୁ ପଳେଇଲା ଉପରକୁ ଭାଇ କାଇଁ ବାବା ଭାଇ କାଇଁ ଭାଇ କାଇଁ ବାବା ବାବା ଭାଇ କାଇଁ ଭାଇ କାଇଁ ଭାଇ କାଇଁ ବାବା ବାବା ଶୁଣ ମୋ କଥା ଶୁଣ ଭାଇ କାଇଁ ବାବା କିଛି ଶୁଣୁନି ସେ ସମସ୍ତେ ଏଇଠି ମସ୍ତି କରୁଛନ୍ତି ଏଇଠି ମିୟୁ ରାଗିକି ବସିଛି ମିୟୁ ଏ ମିୟୁ ଆସ ଏଡ଼େ ଆସ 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 ମିୟୁ ଆସ ଆସ ତ ଦେଖାଉଛି ମାନେ କ'ଣ କ'ଣ ମସ୍ତି ଏଠି ରିଆଞ୍ଚ କରୁଛି ସବୁ ମାନେ ନଷ୍ଟ କରିସାରିଲାଣି ଏଠି ଆସିକି ସବୁ ଅଳିଆ ଭଳିଆ ଏମିତି କରିକି ରଖିଛି ତାକୁ କଣ୍ଟ୍ରୋଲ କରିବା ମୁସ୍କିଲ ହେଇଯାଉଛି ସେଠି କ'ଣ କରୁଛ ସେଠି କ'ଣ କରୁଛ ବାବା ଏଡ଼େ ଆସ ଏଡ଼େ ଆସ ଏଡ଼େ ଆସ ନାଇଁ ଇଆଡ଼େ ଆସ ଇଆଡ଼େ ଆସ ଇଆଡ଼େ ଆସ ଆମେ ଯିବା ତଳକୁ ଯିବା ବାବା ଏଠି ଗରମ ଲାଗୁଛି ଗୋଟେ ଜାଗାକୁ ଆସିକି ପିଙ୍କୁ ନାଇଁ ପିଙ୍କୁ ମାର୍କେଟ ଯାଇଛନ୍ତି ମାର୍କେଟରୁ ଆସିବି ଆସ ଆମେ ଘରକୁ ଯିବା ପିଙ୍କୁ ଅଛି ପିଙ୍କୁ ଅଛି ଚାଲ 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 ଆମେ ଆଚ୍ଛା ମତେ ଗୋଟେ କଥା କହିଲେ ବାବା ମୁଁ କୁଆଡ଼େ ଆସିଛେ ହଁ କୁଆଡ଼େ ଆସିଛେ ସିଏ କ'ଣ ସିଏ କ'ଣ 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 ହେଲା ଭାଇ ପାଖକୁ ଯିବି
ରୋ ଭାଇ କୁ ଫୋନ କରିକି ଡାକିଦେବି ସେ ଆସିଲେ ପଳେଇ ଆସିଲେ ଭାଇ ଏଇନେ ପଳେଇ ଆସିବ ଆସ ବାବା ଆସ ଆସ ଭାଇ ଆସିବ ଏଇନା ଅଳିଆ କରିକି ପଳାଅ ତାପରେ ସମସ୍ତେ କାମରେ ଲାଗିଯିବେ ଆଉ କଣ ନା ମାନେ ବାବା ଏଇଟା କଣ ନେଲ୍ ପଲିଶ ଲଗେଇଛ ତମେ ଏଠି ଅଛି ଯେ ଭଲ ଭଲ ଢାବା ଗୁଡା ଅଛି ଆଉ କଣ କେକ୍ ଦେଖ ବାବା ବର୍ଡ୍ସ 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 ଦେଖ ବାବା ବର୍ଡ୍ସ ଦେଖ ସେଟା କଲେ ଗରିବ ବର୍ଷା ବି ହଉଛି କଣ କେମିତି ଚାଲିଛି ଆଉ ଏଠିକାର ମାହୋଲ ସେଟା ଆପଣମାନେ ଦେଖୁଛନ୍ତି ଆଉ ମୋତେ ଲାଗୁଛି ଆପଣମାନେ ଏନ୍ଜୟ ହିଁ
କରୁଛନ୍ତି ଏବେ ବି ସରିନି ରୁହନ୍ତୁ ମୋ ସହିତ ଆଉ ଦେଖନ୍ତୁ କ'ଣ କ'ଣ ଆଉ ନେକ୍ସଟ ହେଉଛି ନିଅଙ୍କୁ ନେଇଯିବା ବାବା ଆମେ ଘରକୁ ଆମେ ନେଇଯିବା ବର୍ଷା ହଉଛି ବସ ହଉ ବର୍ଷା ହଉଛି ଆଉ ଯିବିନି କହିଲା ବର୍ଷା ହଉଛି ଆଉ ଯିବିନି ଏପଟେ ବର୍ଷା ବି ଚାଲିଛି ସେପଟେ ଏଇଠି ମଟନ୍ ପାର୍ଟି ବି ଚାଲିଛି ସେପଟେ ମୋ ପୁଅର ବଦମାସି ବି ଚାଲିଛି ସବୁକିଛି ଚାଲିଛି ଆଉ ଏସବୁ ଭିତରେ ଆପଣମାନେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି ଆଉ ୟାଠୁ ଭଲ କଥା କ'ଣ ହେଇଥାଇପାରେ ତ ସବୁ ମସ୍ତି ଭିତରେ ଆଉ ସବୁ କଥା ଭିତରେ ମୁଁ ଟିକେ ନାପ୍ ନେଇଯାଇଥିଲି ଆକ୍ଚୁଆଲି ନାପ୍ ନେବା ପାଇଁ ସବୁବେଳେ ଟାଇମ୍ ମିଳେନି ଆଉ ଯେହେତୁ ଆଜି ଅଫ୍ ଥିଲା ସୋ ଆଇ ଟୁକ୍ ଅ ସ୍ମଲ୍ ଲିଟିଲ୍ ନାପ୍ ଆଣ୍ଡ ଆଇ ଏମ୍ ଫିଲିଂ ବିଟ୍ ବେଟର୍ ନାଓ କାହିଁକିନା ଅଲରେଡ଼ି ଥଣ୍ଡା ଆଉ ଜ୍ୱର ସେଇଟା ତ ଅଛି ମୋ ଭଏସ୍ରୁ ଆପଣମାନେ ଜାଣି ହିଁ ପାରୁଥିବେ ତ ସେଥିପାଇଁ ମେଡ଼ିସିନ୍ ଟିକେ ଖାଇକି ଶୋଇପଡ଼ିଥିଲି ବଟ୍ ଯାହା ଯାହା ସବୁ ଆଜି ହେଲା ଆପଣମାନଙ୍କୁ ତ ଦେଖାଇଲି ହୋପ୍ଫୁଲି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଟପିକ୍ସ ପାଇଁ ସବୁବେଳେ କହେ ଆଉ ଥରେ ବି କହିଦେଉଛି ପ୍ଲିଜ୍ ଆପଣମାନେ ଟପିକ୍ ଦେବେ ସେ ଟପିକ୍ସକୁ ନେଇକି ମୁଁ ନେକ୍ସଟ ଭିଡ଼ିଓଜ୍ ବନେଇବି ଦୁଇଟା ଟପିକ୍ ମୋତେ ମିଳିଛି ହୋମ୍ ଟୁର୍ର ଆଉ ଗୋଟେ ମିଳିଥିଲା ଜୁଏଲରି କଲେକ୍ସନ୍ର ସେ ଦୁଇଟା ଅଛି ମୁଣ୍ଡ ଭିତରେ ସେ ବ୍ଲଗ୍ସ ଗୁଡ଼ାକ ବହୁତ ସେ ଭିଡ଼ିଓଜ୍ ଗୁଡ଼ାକ ବହୁତ ଜଲ୍ଦି ଆସିବ ତା ସହିତ ମୋତେ ମୋ ପୁଅର କିଛି ଭିଡ଼ିଓଜ୍ ପୋଷ୍ଟ କରିବା ପାଇଁ କହିଥିଲେ ସୋ ପୁଅର ଭିଡ଼ିଓକୁ ଆପଣମାନେ ଦେଖି ସାରିଛନ୍ତି ଆଉ ଯଦି ଦେଖିନାହାନ୍ତି ପ୍ଲିଜ୍ ଯାଇକି ଦେଖିବେ ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ବିଙ୍ଗ ୱିଥ୍ ମୀ ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ଆପଣମାନଙ୍କର ଏତେ ବ୍ଲେସିଂସ ପାଇଁ ଆଉ ସପୋର୍ଟ ପାଇଁ ଏବେ ଭାବୁଛି ମୋତେ ଯିବା ଦରକାର କାହିଁକିନା କାଲି ଆଗେନ୍ ମନ୍ଡେ ମନ୍ଡେ ପାଇଁ ପୁଣି ପ୍ରିପେରେସନ୍ ୱେଇ ସୁଟିଂ ସେଇଆ ସବୁ ସବୁ ରୁଟିନ୍ ଲାଇଫ୍ ଯାହା ଯେମିତି ସୋ ଏବେ ମୋତେ ବିଦାୟ ଦିଅନ୍ତୁ ଟାଟା ବାଏ ବାଏ ଲଭ୍ ୟୁ ଅଲ୍